স্বাগত করিবে শরৎ পাত্র মহোদয়। পরিবার ভଳି ସେ ଆମ ସହିତ ଏଇଭଳି କଲୋନୀ ସହିତ ରୁହନ୍ତୁ ଏତିକି ଆଶା କରିବି ଏବଂ ମୁଁ ଅନୁରୋଧ କରିବି ଆମର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସେ ତାଙ୍କ ଦୁଇ ପଦ ଉଦ୍ବୋଧନ ଦେବେ ଏବଂ ଆଗାମୀ ଦିନର ଶୁଭେଚ୍ଛା ଦେବେ। ଆଉ ଅଧଘଣ୍ଟା ପରେ ନୂଆ ବର୍ଷ ଆସିବ, ଆଶା ରଖୁଛୁ ଆଗାମୀ ବର୍ଷ ଆମମାନଙ୍କର ଭାଗ୍ୟର ବର୍ଷ, ଆପଣମାନଙ୍କର ଆଶୀର୍ବାଦ ଦେବାର ବର୍ଷ। ଏ ଅଞ୍ଚଳର ଯାହା ସମସ୍ୟା କଥା କହୁଥିଲେ ନିଶ୍ଚିତ ଭାବରେ ସେଥିପ୍ରତି ଦୃଷ୍ଟି ଦେବି। ତତ୍ସହିତ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ଆପଣମାନଙ୍କୁ Okay, wish you Happy New Year 2024. Welcome to you. Happy New Year 2024. বর্তমান আমি 2024 বর্তমান সমস্ত ব্যক্তিকে আমরা